ଭାରତୀୟ ଜନତା ପାର୍ଟିର ଯେଉଁ ଗାଁକୁ ଚାଲ ଅଭିଯାନ ଆମର ଚାଲିଛି, ପ୍ରତି ବୁଥକୁ ଆମେ ଯାଉଛୁ। ଆଜି ହରିଅଙ୍କ ପଞ୍ଚାୟତର ଆମେ ଆସି ପହଞ୍ଚିଛୁ ପାଣିଓଳା ଗ୍ରାମରେ, ଏବଂ ଆ ପୂର୍ବରୁ କୁଳସାହି ଗ୍ରାମରେ ଆମେ ଥିଲୁ, ଯେଉଁଠିକି ଏ ଯେଉଁ ଦୁଇଟି ଗ୍ରାମରେ ଆମେ ଭେଟିଲୁ, ସାଧାରଣ ଜନତାକୁ ଭେଟୁଛୁ। ମୋଦି ସରକାର ମୋଦି ଦେଇଥିବା 9 ବର୍ଷ କାଳ ଯେଉଁ ଜନତାଙ୍କ ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ଯାହାକି ମୋଦି ଗ୍ୟାରେଣ୍ଟି ବା ଗ୍ୟାରେଣ୍ଟିର ଗ୍ୟାରେଣ୍ଟି ଯାହାକୁ କୁହାଯାଉଛି, ମୋଦି ଯାହା କହନ୍ତି ତାହା କରନ୍ତି, ଆଜି ତାହା କରିକିରି ଦେଖାଇଛନ୍ତି। କୃଷକମାନଙ୍କ ପାଇଁ, ସାଧାରଣ ଦିନ ମଜୁରିଆ ପାଇଁ ଆଜି ଯାହା ହେଇଛି, ମହିଳାମାନଙ୍କ ପାଇଁ, ଏବଂ ଯେଉଁଭଳି ପ୍ରଗତିର ଧାରା ଚାଲିଛି, ଯାହାକୁ କୁହାଯାଉଛି ସୁବର୍ଣ୍ଣ ଯୁଗ ଆରମ୍ଭ ହୋଇଛି ଭାରତ ବର୍ଷରେ, ଯାହାକି ସେଦିନ କରସେବା କରାଯାଉଥିଲା, ଆଜି ରାମ ମନ୍ଦିର ପ୍ରତିଷ୍ଠା କରାଯାଇଛି, ଆଜି ଭାରତବର୍ଷ ଯାଇ ପହଞ୍ଚିଛି ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ସହିତ ସୂର୍ଯ୍ୟ ଆଗମନରେ ମଧ୍ୟ ପହଞ୍ଚି ସାରିଛି। ଏଥିପାଇଁ ମୋଦିଙ୍କର ଯେଉଁ ଭାରତକୁ ବିଶ୍ୱରେ ଏକ ସମୃଦ୍ଧ ରାଷ୍ଟ୍ରରେ ପରିଣତ କରିବ, ସେଥିପାଇଁ ଯେଉଁ ସଂକଳ୍ପ ନେଇଥିଲେ, ଯେଉଁ ଗ୍ୟାରେଣ୍ଟି ଦେଇଥିଲେ, ସେ ଗ୍ୟାରେଣ୍ଟି ସଫଳ କରିଛନ୍ତି। ଆମେ ସାଧାରଣ ଜନତାଙ୍କ କତିକି ଯାଉଛୁ, ସେମାନଙ୍କୁ ଭେଟୁଛୁ, ମୋଦିଙ୍କ ବିଷୟରେ କହୁଛୁ। ମୋଦି 10 ବର୍ଷର ଯେଉଁ ଶାସନ, ତାହାର ଆଜି ଯେଉଁ ସୁଶାସନ କହିବା ସହିତ ଭାରତୀୟ ଜନତା ପାର୍ଟି ଯେଉଁ ନୀତି ଆଦର୍ଶ ନୈତିକ ମୂଲ୍ୟବୋଧ ଅଛି, ତାହାଙ୍କୁ ସାଧାରଣ ଜନତା ପାଖରେ ପହଞ୍ଚାଉଛୁ। ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ସାଧାରଣ ଜନତା ଭୋଟ ଏଇଥିପାଇଁ ଦିଅନ୍ତୁ ଯେ ଦୀର୍ଘ ଦିନ ହେବ ଏଠି ଯେଉଁ ବିଜୁ ଜନତା ଦଳ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ସରକାର ଚାଲିଥିଲା, କେନ୍ଦ୍ର ଦେଉଥିବା ସାହାଯ୍ୟ ସହଯୋଗକୁ ଇଏ କେବଳ ଷ୍ଟାମ୍ପ ମାରି ନିଜ ନାଁରେ କରିନେଉଛନ୍ତି। ଆଜି ଆପଣ ଦେଖନ୍ତୁ, ରାସନ ଦିଆଯାଉଛି ପ୍ରତ୍ୟେକ 5 କେଜି ଲେଖା, ସେଠି ନବୀନ ପଟ୍ଟନାୟକ ଫଟୋ ମାରି ବ୍ୟାଗ ଦେଇକରି ଆଜି ନା ତା ନାଁରେ ନେବାକୁ ଚାହୁଁଛି, ତାକୁ ମଧ୍ୟ ଜନତାଙ୍କୁ ବୁଝାଉଛୁ। ଏଥିସହିତ ଆପଣମାନଙ୍କୁ କହିବାକୁ ଚାହୁଁ, କୃଷକମାନଙ୍କ ପାଇଁ, ହିତ ପାଇଁ ଏବଂ କୃଷକର ଉନ୍ନତି ପାଇଁ ମୋଦି ସରକାର ଯେଉଁ ସାହାଯ୍ୟ ଦେଇଛନ୍ତି, ଆପଣ ଜାଣିଛନ୍ତି ପ୍ରତ୍ୟେକ କୃଷକ ପାଇଁ 6,000 କୋଟି ଟଙ୍କା ପ୍ରଦାନ କରୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ସରକାର କାଳେ ମୋଦି ନାଁ ନେଇଯିବେ, ବିଜେପି ନାଁ ନେଇଯିବ, ସେମାନଙ୍କ ଲିଷ୍ଟ କେନ୍ଦ୍ରକୁ ଦେଉନାହାନ୍ତି। ଗାଁକୁ ଗଲେ କେମିତି ରେସପଣ୍ଡ କରୁଛୁ? ଗାଁରୁ ରେସପଣ୍ଡ ଆସୁଛି ସାଧାରଣ, ଆମେ ଦେଖିଲୁ ଯେଉଁ ଗାଁରେ ପହଞ୍ଚିଲୁ, ସାଧାରଣ ସ୍ତ୍ରୀ ଲୋକମାନେ ଯେଉଁମାନେ ଅତୀତରେ କହୁଥିଲେ ଆଜି ବିଜେଡ଼ି ଦଳ କହୁଥିଲା ତାର ଭୋଟ ବ୍ୟାଙ୍କ ମହିଳା ଥିଲା, ଆଜି ତାହା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ତାଙ୍କର ଛଦ୍ମବେଶ ପଦାରେ ପଡ଼ିଛି। ନାରୀ ଦୁର୍ନୀତି, ନାରୀଙ୍କ ପ୍ରତି ଥିବା ଅତ୍ୟାଚାର, ବ୍ୟଭିଚାର, ବେବିନା ଠାରୁ ଆରମ୍ଭ କରି ନମିତା ପର୍ଯ୍ୟନ୍ତ ସାଧାରଣ ଲୋକଟି ମଧ୍ୟ କହୁଛି, ସ୍ତ୍ରୀ ଲୋକଟି କହୁଛି, ଏ ପ୍ରକୃତ ନାରୀମାନଙ୍କ ହିତ ପାଇଁ ନୁହେଁ ନବୀନ ସରକାର, ଏ ନାରୀମାନଙ୍କୁ ଆଜି ନଷ୍ଟ କରିଛି, ଏ ସଂସ୍କୃତିର ପତନ କରିଛି, କିନ୍ତୁ ଏ ସଂସ୍କୃତି ଉତ୍ଥାନ ଆମ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିଛି ଏ ବିଜେଡ଼ି ଦଳ, ଯାହାକି ଆଜି ପରିକ୍ରମା ନାମରେ ଜଗନ୍ନାଥଙ୍କୁ ଟଲିରେ, ଅଟୋରେ ଏବଂ ବିଭିନ୍ନ ଗାଡ଼ିରେ ବୁଲେଇ ଯେଉଁ ଜଗନ୍ନାଥ କି ରଥରେ ଆସନ୍ତି, ଗୁଣ୍ଡିଚା ବାହୁଡ଼ା ଏ ମଧ୍ୟରେ ଥାଏ, ଇଏ କିନ୍ତୁ ଯେଉଁ ଯାହାକି ଆମ ଇତିହାସ କଳାପାହାଡ଼ର ଇତିହାସ ସୃଷ୍ଟି ହେଲା, କଳାପାହାଡ଼ ଥରେ ଆସିଥିଲା, ଆଜି ପାଣ୍ଡିଆନ ରୂପକ କଳାପାହାଡ଼ ଆମ ସଂସ୍କୃତି ନଷ୍ଟ କରିଛି। ତେଣୁ ଗୋଟିଏ ପଟେ ମୋଦିଙ୍କର ଯେଉଁ ବିକାଶ, ଅନ୍ୟପଟେ ନବୀନର ଯେଉଁ ପତନ, ନବୀନର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର, ଆ ଭିତରେ ଆମେ ଜନତାଙ୍କ ପାଖରେ ପହଞ୍ଚୁ। ବ୍ଲକର ହରିଅଙ୍କ ପଞ୍ଚାୟତର ଆମେ ଏଠି ଆଜି ପାଣିଓଳା ଗ୍ରାମ, ଆମର କୁଳସାହି ଗ୍ରାମରେ ଆଜି ଆମେ ଆମର ଗାଁକୁ ଚାଲ ଅଭିଯାନ ଆରମ୍ଭ କରିଛୁ। ସେଠି ଆମେ ପ୍ରତ୍ୟେକ ଘରକୁ ଯାଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ଆମେ ପ୍ରତ୍ୟେକ ଗାଁର ପ୍ରତ୍ୟେକ ପରିବାର ପାଖକୁ ଯାଇ ତାଙ୍କୁ ଆମ ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଯେଉଁ ସବୁ ଯୋଜନା ଅଛି ତାହାକୁ ଆମେ ସେମାନଙ୍କ ପାଖରେ ପହଞ୍ଚାଉଛୁ ଆଉ ବୁଝାଉଛୁ। ଯେଉଁମାନେ ଲାଭାର୍ଥୀ ଅଛନ୍ତି, ଯେଉଁମାନେ ପାଇଛନ୍ତି ସେ ଯୋଜନାର ଲାଭ ପାଇଛନ୍ତି, ସେମାନେ ହୁଏତ ଜାଣିନାହାନ୍ତି ଆମର କେନ୍ଦ୍ରରୁ ସେ ଯୋଜନା ସେମାନେ ପାଉଛନ୍ତି, ତାଙ୍କୁ ସେମାନେ ରାଜ୍ୟଠୁ ପାଉଛନ୍ତି ବୋଲି ଭାବୁଛନ୍ତି, ସେ ବିଷୟରେ ଆମେ ଜଣାଉଛୁ। ଆମର ମୋଦିଜୀ ଆମର ଗ୍ୟାରେଣ୍ଟି ଦେଇଛନ୍ତି ଆଗାମୀ ଦିନମାନଙ୍କରେ ସେମାନେ ତାଙ୍କର ସ୍ୱପ୍ନର ଭାରତ, ଯେଉଁଟା ସୁନାର ଭାରତ, ସେ କରିକି ଦେଖାଇବେ। ସ୍ୱାସ୍ଥ୍ୟ, ଶିକ୍ଷା ଓ ଆମର ଖାଦ୍ୟ, ଏହା ଉପରେ ଆମର ସରକାର ଗୁରୁତ୍ୱ ଦେଉଛନ୍ତି। ଏଇଟା ପାଟକୁରା ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଗାଁକୁ ଗାଁକୁ ହେଉଛି ଯେଉଁ ଭାରତୀୟ ଜନତା ପାର୍ଟିର ମୋଦି ସରକାରଙ୍କର ଯେଉଁ 9 ବର୍ଷର ସୁଶାସନର ଯେଉଁ ଯୋଜନା ଗୁଡ଼ିକ ଅଛି, ସେଗୁଡ଼ିକ ସାଧାରଣତଃ ଗାଁକୁ ଗାଁ, ଘରୁ ଘର ପହଞ୍ଚିବା ଯାହା ସେ ବାଟମରଣା ହେଉଛି, ପହଞ୍ଚି ପାରୁନି ଯେହେତୁ, ତେଣୁ ସଚେତନ କାର୍ଯ୍ୟକ୍ରମ ଏଇଟା ପୂର୍ବରୁ ବି ସବୁଆଡ଼େ ହେଇଛି। ଆଜି ଏଇଟା ଡେରାବିଶ ବ୍ଲକର ହରିଙ୍କ ପଞ୍ଚାୟତର ତୃଣମୂଳ ସ୍ତରରେ ଘରକୁ ଘର ଯାଇକରି ଆମେ ଲୋକମାନଙ୍କୁ ସଚେତନ କରୁଛୁ। ଲୋକମାନେ କ'ଣ କହୁଛନ୍ତି? ଲୋକମାନେ ତ ପରିବର୍ତ୍ତନ ଚାହୁଁଛନ୍ତି, ଆଉ ନିଶ୍ଚିନ୍ତ ଭାବରେ ଲୋକମାନେ ଏଥର ପରିବର୍ତ୍ତନ ଚାହୁଁଛନ୍ତି, ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରୁଛନ୍ତି। ଆଉ ଲୋକମାନେ ଏଥରକ ବୁଝିଗଲେ ଯେଉଁଗୁଡ଼ିକ ନବୀନ ସରକାର ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁଗୁଡ଼ାକ ସେମାନେ କହୁଥିଲେ କି ବ୍ରାଣ୍ଡ ଦେଇଦେଉଥିଲେ ମୋଦିଜୀଙ୍କ ଇଏରେ କି ଏଗୁଡ଼ାକ ଆମେ ଦେଉଛୁ, 5G ଇଏ କରୁଛି ସେ କରୁଛି, ସେଗୁଡ଼ା ଲୋକ ସବୁ ଜାଣିଗଲେ, ଲୋକମାନଙ୍କ ପାଖରେ ଆଉ କୌଣସି କଥା ଲୁଚିକିରି ବି ନାହିଁ, ଯେହେତୁ ଲୋକ ସବୁ ସଚେତନ ହୋଇସାରିଲେଣି, ଆମେ ସଚେତନ କରୁଛୁ, ସେମାନେ ବି ସଚେତନ ହୋଇସାରିଲେଣି। ଆଗାମୀ ଦିନରେ କ'ଣ ପରିବର୍ତ୍ତନ?
ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ପାଟକୁରାରେ କେଉଁଠି ଆସୁ ନ ଆସୁ, କିନ୍ତୁ ମୁଁ ନିଶ୍ଚିନ୍ତ ଭାବରେ କହୁଛି ପାଟକୁରାରେ ଭାରତୀୟ ଜନତା ପାର୍ଟି ଆସିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।